ବଡ଼ ଠାକୁରଙ୍କ କୁନି ରଥ। ମହାପ୍ରଭୁଙ୍କ ପାଇଁ ଅବିକଳ ରଥ ତିଆରି କରିଛନ୍ତି ଶିଳ୍ପୀ। ରଥାରୂଢ଼ ହୋଇଛନ୍ତି ଶ୍ରୀଜୀଉ। ଦିଆସିଲି କାଠିରେ ଏ କୁନି ରଥ ଗଢ଼ିଛନ୍ତି ଜଟଣୀର ଶିଳ୍ପୀ ଏଲ୍ ଈଶ୍ୱର ରାଓ। ବିଭିନ୍ନ ପର୍ବପର୍ବାଣୀ ଆସିଲେ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ତିଆରିରେ ଲାଗି ପଡ଼ିଥାନ୍ତି ଈଶ୍ୱର। ଏଥର ରଥଯାତ୍ରା ଅବସରରେ ଏ କୁନି ରଥ ପ୍ରସ୍ତୁତ କରିଛନ୍ତି। ଏହି ତିନି ରଥରେ ଲାଗିଛି ମୋଟ 435 ଖଣ୍ଡ ଦିଆସିଲି କାଠି। ପ୍ରତି ରଥର ଉଚ୍ଚତା ରହିଛି 4.5 ଇଞ୍ଚ। ତିନି ଠାକୁରଙ୍କ ଉଚ୍ଚତା 1 ଇଞ୍ଚ ଲେଖାଏଁ ରହିଛି। ଏହାକୁ ତିଆରି କରିବାକୁ ଈଶ୍ୱରଙ୍କୁ 9 ଦିନ ସମୟ ଲାଗିଥିଲା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମୁଁ 3ଟା ରଥ କରିଥିଲି। ସେଇଟା ବି ଡିଏସ୍ଲି କାଟିକୁ ନେଇକି ଟୋଟାଲ 435 ଡିଏସ୍ଲି କାଟିକୁ ନେଇ ମୁଁ ରଥ ନିର୍ମାଣ କରିଥିଲି। ଆଉ ୟାର ହାଇଟ୍ ହେଉଛି 4.5 ଇଞ୍ଚ। ତା ଭିତରେ ମୂର୍ତ୍ତି ସେଇଟା ବି ନିମ୍ବ କାଠରେ ତିଆରି ହୋଇଛି। ଗୋଟେ ଗୋଟେ ମୂର୍ତ୍ତିର ହାଇଟ୍ ହେଉଛି 1 ଇଞ୍ଚ। ଆଉ ଏ କାମ କରିବା ପାଇଁ ମୋତେ 9 ଦିନ ସମୟ ଲାଗିଲା। ଆଉ ମୁଁ ଆମ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଆମ ଏଇ ମହାମାରୀଠାରୁ ସମସ୍ତଙ୍କୁ ଲଢ଼ିବାର ଶକ୍ତି ଦେବ ବୋଲି ଆଶା କରୁଛି। ଏ ରଥ ଅବିକଳ ମହାପ୍ରଭୁଙ୍କ ରଥ ଭଳି ଦିଶୁଛି। ରଥରେ ଶ୍ରୀଜୀଉମାନେ ବସିଥିବା ବେଳେ ରଥ ଦୌଡ଼ି ବି ଲାଗିଛି, ଅପେକ୍ଷା କେବଳ ରଥ ଟଣାକୁ। ଏ ମହାମାରୀ ସମୟରେ ବିନା ଭକ୍ତରେ ହେଉଛି କାଳିଆ ଠାକୁରଙ୍କର ରଥଯାତ୍ରା। ଘରେ ବସି ମହାପ୍ରଭୁଙ୍କର ଏ ରଥ ତିଆରି କରିଛନ୍ତି ଈଶ୍ୱର। ଆଶା କରିଛନ୍ତି କାଳିଆ ଠାକୁରଙ୍କ କୃପାରୁ ଖୁବ୍ ଶୀଘ୍ର ଏ ମହାମାରୀ ଦାଉରୁ ବିଶ୍ୱ ମୁକ୍ତି ପାଇବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।